କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କୁ କାଳିଆ ଯୋଜନା ମାଧ୍ୟମରେ ଟଙ୍କା ମିଳୁନାହିଁ, ଏମିତିକି ଆପଣଙ୍କୁ ଗୋଟିଏ ଦୁଇଟି କିସ୍ତି ମିଳିଛି ଆଉ ଆସୁନାହିଁ, ତେବେ ଏ ନେଇ ଆସିଲା ଆଉ ଏକ ବଡ଼ ସୂଚନା ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣମାନେ ଏଥିରେ ନୂତନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜାଣି ନିଅନ୍ତୁ 2024 ଆସିଲା କାଳିଆ ଯୋଜନାରେ ବଡ଼ ଅପଡେଟ୍। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ କାଳିଆ ଯୋଜନାର ୱେବସାଇଟ୍ ଭିଜିଟ୍ କରିପାରିବେ। ଏବେ ଦେଖନ୍ତୁ ଏକ ଅପଡେଟ୍ ଆସିଯାଇଛି, ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ କିମ୍ବା ଅଭିଯୋଗ କରିବାର ପ୍ରକ୍ରିୟା 3/10/2023ରୁ 31/12/2023ରୁ ଚାଲୁ ରହିଛି। ଅର୍ଥାତ୍ ଆପଣଙ୍କ ପାଖରେ ଡିସେମ୍ବର ମାସର 31 ତାରିଖ ପର୍ଯ୍ୟନ୍ତ ଶେଷ ସମୟ ଅଛି, ଆଉ ମାତ୍ର 4-5 ଦିନ ଅଛି। ତା ଛଡ଼ା ଦେଖନ୍ତୁ ପରିବର୍ତ୍ତନ କାଳିଆ ସହାୟତା ରାଶି ଆପଣଙ୍କ ସହ ସଂଯୋଗ ଥିବା ଆଧାର ଆକାଉଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ତେବେ ଯଦି ଆପଣ ଏଥିରେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ ଇଏ 31 ତାରିଖ ପର୍ଯ୍ୟନ୍ତ ସମୟ ରହିଛି, ଆପଣ ଏଥିରେ ଆପ୍ଲାଏ କଲେ ଆସୁଥିବା 2024ଠାରୁ ଆପଣ ମଧ୍ୟ ଏହା କିସ୍ତିର ଟଙ୍କା ପାଇପାରିବେ, ଯାହାକି ବାର୍ଷିକ 2ଟି କିସ୍ତିରେ 2-2 ଥର 4,000 ଟଙ୍କା ମିଳିବ ମିଳୁଛି ଆଉ ମିଳିବ ନାହିଁ। ଆପଣ ଚାହିଁଲେ ଏହାର ସହିତ କାଳିଆ ଯୋଜନା ପୋର୍ଟାଲରେ ଯାଇକରି ଯଦି ଆଧାର ସହିତ ଲିଙ୍କ ନ କରନ୍ତି ବ୍ୟାଙ୍କ ଆକାଉଣ୍ଟରୁ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଅନଲାଇନ୍ ଗ୍ରାଭେନ୍ସ ଫିଲଅପ୍ କରିପାରିବେ, ଯେମିତିକି ଯେକୌଣସି ଜନସେବା କେନ୍ଦ୍ରକୁ ଅନଲାଇନ୍ ଗ୍ରାଭେନ୍ସ ଫିଲଅପ୍ କରି ନିଅନ୍ତୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ, ମଧ୍ୟ ଟଙ୍କା ପାଇପାରିବେ। କିନ୍ତୁ ଜାଣି ରଖନ୍ତୁ ଆପଣ ନୂଆ ଆପ୍ଲାଏ କରିବାକୁ ହେଲେ କିମ୍ବା ଅନଲାଇନ୍ ଗ୍ରାଭେନ୍ସ ଫିଲଅପ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଆଧାର ନମ୍ବର ଏବଂ ରେସନ୍ କାର୍ଡ଼ ରହିଥିବା ନିହାତି ଜରୁରୀ, ନହେଲେ ଆପଣ ମଧ୍ୟ ଏହି କାଳିଆ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦେବେ, ସୁନ୍ଦର କମେଣ୍ଟଟେ ଲେଖିଦେବେ। ଏଭଳି ନୂଆ ନୂଆ ସରକାରୀ ଯୋଜନାର ନୂଆ ନୂଆ ଖବର ପାଇବା ପାଇଁ ଆମର ଏହି ଚ୍ୟାନେଲରେ ପ୍ରସାରଣ କରାଯାଏ। ସଦାସର୍ବଦା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇକି ରଖନ୍ତୁ। ଯେତେବେଳେ ବି ମୁଁ ଯାହା ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ନିଶ୍ଚୟ ଦେଖିପାରିବେ ଆଉ ଲାଭବାନ ହେବେ।